Hello friends, good morning. Welcome କରୁଛି ମୋର ଛୋଟିଆ ବ୍ଲଗ୍ଟିକୁ। ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଉପମା ସହ ବୁଟ ଆଳୁ ତରକାରୀ। ଆଜି ଟିକେ ମୋର ବ୍ରେକଫାଷ୍ଟ କରିବାକୁ ଲେଟ୍ ହେଇଗଲାଣି, ଯେହେତୁ ସଣ୍ଡେ ଅଛି, ଲେଟ୍ ଯାଇ ଶୁଆ ହେଇଥିଲା। ବ୍ରେକଫାଷ୍ଟ ସାରିବା ପରେ ଚାଲିଲି ଆମ୍ବୁଲ ବେସର ବନେଇବା ପାଇଁ। ସୋରିଷ, ଜିରା, ରସୁଣ, ଅଦା, କଞ୍ଚାଲଙ୍କା ଆଉ ନଡ଼ିଆକୁ ଭଲସେ ଗ୍ରାଇଣ୍ଡ କରିଦେଲି। ତାପରେ ଆଉ କ'ଣ, କଢ଼େଇରେ ତେଲ ଦେଇ ତେଲ ଗରମ ହେବା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଭାଜି ସାରିବା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଆବଶ୍ୟକ ମୁତାବକ ଚିନି ଦେଇ ଗରମ ପାଣିରେ ଭିଜେଇ ରଖିଥିବା ଆମ୍ବୁଲକୁ ଦେଇଦେଲି। ଟିକେ ସମୟ ଫୁଟିବା ପରେ ଛାଡ଼ିଦେଲି। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆମ୍ବୁଲ ବେସର। ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆଜି ଲଞ୍ଚରେ ମୋ ଫେଭରେଟ୍ ଦହିବରା ଆଳୁଦମଟା ଅଣାଯାଇଥିଲା ଆଉ ଭାତ ସହ ଗରମ ଗରମ ବାଇଗଣୀ ଛଣା ହେଇଥିଲେ ମୋର ଆଉ ବିଶେଷ କିଛି ଦରକାର ହୁଏନି। ସନ୍ଧ୍ୟାବେଳେ ଚୁଡ଼ା ଭଜା ସହ ଝୁଡ଼ି ଭଜା ଟିକେ ପକେଇକି ପାଟିରେ ପକାଉଥିଲି ଆଉ ତା ସହ ଚାହା ଢକେ ଢକେ ମାରି ଦେଉଥିଲି। ମା ଦେଇଥିଲେ ମୋ ପାଇଁ କୁରକୁରେ। ରାତି 8ଟା ହେଇଯାଇଛି, ଆଜି କିଛି ଭଲ ଲାଗୁନି, ଛୁଆ ଗୁଡ଼ା ଘରେ ବି ନାହାନ୍ତି। କ'ଣ କରିବି, ଯାଉଛି ଶୋଇପଡ଼ିବି। ତ ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ।